ଶାଶୁଙ୍କୁ କୋଳରେ ଧରି ଗେଲ କରୁଥିଲା ଜ୍ୱାଇଁ, ଦେଖିଦେଲେ ଶ୍ୱଶୁର। ଶ୍ୱଶୁର ଘର ବୁଲିବାକୁ ଯାଇ ଶାଶୁଙ୍କୁ ପଟେଇ ଦେଲା ରସିକିଆ ଜ୍ୱାଇଁ। ନିଜ ମା ଭାଙ୍ଗିଦେଲା ଝିଅର ସୁନା ସଂସାର, କିନ୍ତୁ ଖୁସିରେ ଥିଲା ରସିକିଆ ଜ୍ୱାଇଁ। ହଁ ଦର୍ଶକ ବନ୍ଧୁ, 45 ବର୍ଷ ବୟସର ଶାଶୁର ରଙ୍ଗ ଢଙ୍ଗ ଦେଖି ଆଉ ରୂପ ଲାବଣ୍ୟ ଦେଖି ସମ୍ଭାଳି ପାରିଲାନି ନିଜକୁ 28 ବର୍ଷର ଟୋକା। ଆଉ କେହି ନଥିବା ସୁଯୋଗ ନେଇ ଶାଶୁଙ୍କୁ ଏକୁଟିଆ ଶୋଇଥିବା ବେଳେ ସିଧା ଯାଇ ଶାଶୁଙ୍କ ଖଟ ଉପରେ ମାଡ଼ି ବସିଲା ଶାଶୁଙ୍କୁ। ଶାଶୁ ଯେତେ ମନା କଲା ପରେ ବି ମଧ୍ୟ ଜ୍ୱାଇଁ ଜମାରୁ ଛାଡ଼ିଲେ ନାହିଁ। ସେଇଠି ଶାଶୁଙ୍କୁ ପଛରୁ ମାଡ଼ି ବସି ଗେଲ କରି ଚାଲିଥିଲା ରସିକିଆ ଜ୍ୱାଇଁ। ହଠାତ୍ ଶାଶୁ କହିଲେ କିଛି ଭଲ ହେଉନାହିଁ। ଆଉ ଶାଶୁଙ୍କ କଥା ପୁଣି ହଠାତ୍ ଚମକି ପଡ଼ିଲା ଜ୍ୱାଇଁ। ତମ ଝିଅ ଖଟରେ ଶୋଇଛି ଭାବି ମୁଁ ଆସି ତମକୁ ଜାବୁଡ଼ି ଧରି ପକାଇଲି, କିନ୍ତୁ ତମେ ମୋ ସ୍ତ୍ରୀ ନୁହେଁ ବରଂ ଶାଶୁ ବୋଲି ମୁଁ ଏବେ ଜାଣିଲି। କିନ୍ତୁ ପରସ୍ପରକୁ ଜାଣିଲା ପୂର୍ବରୁ ଆଉ କିଛି ବି ବାକି ନଥିଲା। ଉଭୟଙ୍କ ଦେହରେ ଏକ ଭଲ ପାଇବାର ନିଶା ଚଢ଼ି ଯାଇଥିଲା। ତେଣୁ ଆଉ କେହି କାହାକୁ ପ୍ରତିବାଦ ନ କରି ମନ ଭରି ଦୁହେଁ ଉପଭୋଗ କରି ଚାଲିଲେ। ତେବେ କଥାରେ କୁହାଯାଏ ଦର୍ଶକ ବନ୍ଧୁ, ପରକ୍ରିୟା ପ୍ରୀତି ସବୁବେଳେ ମିଠା ହିଁ ଲାଗିଥାଏ। ଆଉ ସେହି ମିଠା ଯାହା ଦେହରେ ଲାଗେ ସେ ବାରମ୍ବାର ସେହି ମିଠା ଖାଇବାକୁ ବ୍ୟାକୁଳ ହୋଇଥାଏ। ତେଣୁ ସେହି ଗୋଟିଏ ଥର ତାଙ୍କ ମନ ଭରି ନଥିଲା ଶାଶୁ ଓ ଜ୍ୱାଇଁଙ୍କର ଯେ ସୁଯୋଗ ପାଇବା ମାତ୍ରେ ସେମାନେ ରୋମାନ୍ସ କରିବା ଆରମ୍ଭ କରିଦେଉଥିଲେ। କିନ୍ତୁ କଥାରେ ଅଛି ପରା, ପାପ କେବେ ଲୁଚି ରହେନି। ଠିକ୍ ସେମିତି ଦିନେ ଶାଶୁଙ୍କୁ କୋଳରେ ଧରି ଗେଲ କରୁଥିଲା ରସିକିଆ ଜ୍ୱାଇଁ। କିନ୍ତୁ ଦେଖିଦେଲେ ଶ୍ୱଶୁର। ଆଉ ଧୀରେ ଧୀରେ ଝିଅ କାନକୁ ମଧ୍ୟ ଏକଥା ଗଲା। ନିଜ ଜନ୍ମ କଲା ମା ଆଉ ସିନ୍ଦୁର ଦେଇଥିବା ସ୍ୱାମୀଙ୍କ ପ୍ରେମ ନୀଳା ଦେଖି ଝିଅ ଚିନ୍ତାରେ ପଡ଼ିଗଲା। ଧୀରେ ଧୀରେ ଗାଁ ସାରା ଲୋକେ ମଧ୍ୟ ଏହି କଥା ଜାଣିଲେ ଆଉ ଚର୍ଚ୍ଚା କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଏହାରି ଭିତରେ ଶାଶୁ ଓ ଜ୍ୱାଇଁଙ୍କ ପ୍ରେମ ଗମ୍ଭୀର ସାଜିଥିଲା। ସେଥିପାଇଁ ଉଭୟ ନିଜ ପ୍ରେମକୁ ସାକାର କରିବା ପାଇଁ ହଠାତ୍ ସେମାନେ ଫେରାର ହୋଇଯାଇଥିଲେ। 5 ବର୍ଷର କୁନି ପୁଅକୁ ଛାଡ଼ି ଶାଶୁଙ୍କୁ ନେଇ ଚମ୍ପଡ଼ ମାରିଥିଲା ରସିକିଆ ଜ୍ୱାଇଁ। ବିହାର ରାଜ୍ୟର ଏହି ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ମା ଭାଙ୍ଗିଦେଲା ଝିଅର ସୁନା ସଂସାର ବୋଲି ଲୋକେ ଆଲୋଚନା କରୁଛନ୍ତି। ଶେଷରେ ବା ସେତିକି କହିବି କି ଏହିପରି ଖବରକୁ ନେଇ ଆପଣମାନଙ୍କର ମତ କ'ଣ ରହିଛି କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାଇଦେବେ।